ମାଲକାନଗିରି ପ୍ରଥମେ ପଞ୍ଚାୟତ ଥିଲା। 1990 ମସିହାରେ ବିଜୁବାବୁ ସରକାରଙ୍କ ଅମଳରେ ପୌର ପରିଷଦ ଭାବେ ଗଠନ କରାଯାଇଥିଲା। କିଛି ବର୍ଷ ପରେ ତାହାକୁ ମ୍ୟୁନିସିପାଲିଟି ମଧ୍ୟ କରାଗଲା। ମାଲକାନଗିରି ଜନତାମାନେ ମୁଖ୍ୟତଃ ଓଡ଼ିଆ ଓ କେତେକ ବେଙ୍ଗଲୀ ଅନ୍ୟାନ୍ୟ ଆଦିବାସୀ ଭାଷା ଭାବରେ ବ୍ୟବହାର କରିଥାନ୍ତି। ମାଲକାନଗିରି ଜିଲ୍ଲା ସୁରକ୍ଷା ଅଧୀନସ୍ଥକାରୀ କର୍ମଚାରୀ ବନ ବିଭାଗର ସୁରକ୍ଷା ଓ ସ୍ୱତନ୍ତ୍ର ଜଙ୍ଗଲ ପରିସୀମା ବୃଦ୍ଧି ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତାହା ସହ ଆମ ଏ ଜିଲ୍ଲାରେ ବହୁତ ଆଦିବାସୀମାନେ ବାସ କରନ୍ତି। ତାହା ମଧ୍ୟରୁ ଭଣ୍ଡା, ଗୋଦବା, କନ୍ଦ, କଇଁହା, ସହୁରା, ସୁଙ୍ଖି, ସାନ୍ତାଳ, ମୁଣ୍ଡା, କଲିସ, କଲା ପରି ଅନେକ ଆଦିବାସୀମାନେ ବାସ କରନ୍ତି ଓ ସେମାନଙ୍କର ବାସସ୍ଥଳୀ। 2021 ଜନଗଣନା ଅନୁସାରେ ପ୍ରାୟ 12,000 ଭଣ୍ଡା ସମ୍ପ୍ରଦାୟ ବର୍ତ୍ତମାନ ରହିଛନ୍ତି। ଆମ ମାଲକାନଗିରି ଜିଲ୍ଲା ଦୁଇଗୋଟି ବିଧାନସଭା ଆସନକୁ ନେଇ ଗଠିତ। ଚିତ୍ରକୋଣ୍ଡା ଓ ମାଲକାନଗିରି। ବାଲିମେଳାର ଜଳଭଣ୍ଡାର ବହୁ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ତିହାରି ବାଲିମେଳାର ସର୍ବବୃହତ ଜଳଭଣ୍ଡାର ତଥା ଡ୍ୟାମ ଏକ ବୃହତ ପର୍ଯ୍ୟଟନ ସ୍ଥଳୀ। ତାହା ସହିତ ବୃହତ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ରହିଛି, ଯାହାକି ମାଛକୁଣ୍ଡ ସିଲେରୁ ଜଳ ବିକାଶର ପର୍ଯ୍ୟାୟ ଗଠନ ପରି ବିଚ୍ଛିନ୍ନ ଅଞ୍ଚଳ ସାମୁଦ୍ରିକ ବିକାଶ ପାଇଁ ପ୍ରାୟ 4 ଗୋଟି ଗ୍ରାମାଞ୍ଚଳକୁ ସମ୍ପର୍କରେ ଆଣିବା ପାଇଁ ସେତୁ ସ୍ଥାପିତ ହୋଇଛି। ଏଠାକୁ ବହୁତ ଲୋକ ବୁଲିବାକୁ ଆସନ୍ତି। ଏଠାରେ ଇକୋ ଟୁରିଜିମ ପାର୍କ ମଧ୍ୟ ରହିଛି। ଆମାକୁଣ୍ଡ ମାଲକାନଗିରିର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଶୀତଳ ସ୍ଥାନ ଦୁଇ ପାହାଡ଼ ମଧ୍ୟରେ ଉପତ୍ୟକା ସୃଷ୍ଟି କରେ। ଏହି ଘାଟିରେ ମାଛମାନେ ମନୁଷ୍ୟମାନଙ୍କ ସହ ବନ୍ଧୁତା ଭାବରେ ପ୍ରକାଶ କରନ୍ତି ଏବଂ ବିଶ୍ୱାସ କରାଯାଏ ଯେ ମନୁଷ୍ୟ ଅବତାର ଭଗବାନ ବିଷ୍ଣୁଙ୍କ ଏକ ରୂପ। ଏହି ଦର୍ଶନୀୟ ସ୍ଥାନ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ତାହା ସହ ମା ଭୈରବୀ ପୂଜା ପାଆନ୍ତି। ଏ ଜିଲ୍ଲାରେ କୁହାଯାଏ ଯେ ମାଲକାନଗିରି ରାଜା ଏ ଠାକୁରାଣୀଙ୍କୁ ପୂଜା କରନ୍ତି। ମାଙ୍କ ପର୍ବପର୍ବାଣୀରେ ଖୁବ୍ ଭିଡ଼ ଜମେ। ସତୀଗୁଡ଼ା ଡ୍ୟାମ ଆମ ଜିଲ୍ଲାରେ ଏକ ଅନ୍ୟତମ ଦୃଷ୍ଟି ଆକୃଷ୍ଟ ସ୍ଥାନ। ଏହା ସାନ ସାନ ପାହାଡ଼ ସବୁଜିମା ବୃକ୍ଷରାଜିମାନଙ୍କର ଗହଣରେ ଏହି ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଏହା ସହ ଗହି ପାହାଡ଼, ତାରିଣୀ ମନ୍ଦିର, ମାନେଙ୍ଗକଣ୍ଡା, ଭଣ୍ଡା ପର୍ବତ ଏବଂ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ସବୁରି ଭରା ଆମ ଜିଲ୍ଲା ମାଲକାନଗିରି। ଏତେ ପରମ୍ପରା, ଦର୍ଶନୀୟ ସ୍ଥାନ, ମନ୍ଦିର, ସଂସ୍କୃତି, ତାହି ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗରେ ରହିଛି ଆମ ଜିଲ୍ଲା ମାଲକାନଗିରି। ଜବାହର ନବୋଦୟ ବିଦ୍ୟାଳୟ, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ, ମାଲକାନଗିରି କଲେଜ, ଗଭର୍ଣ୍ଣମେଣ୍ଟ ITI କଲେଜ, ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ, ଦାରୁଇନ ମେମୋରିଆଲ କଲେଜ ଏହିପରି ବହୁ ଶିକ୍ଷାନୁଷ୍ଠାନ ଅବସ୍ଥିତ। ତାହା ସାଙ୍ଗକୁ ବିଭିନ୍ନ ପାର୍କ, ସଂସ୍କୃତି ଭବନ, ମାର୍କେଟ କମ୍ପ୍ଲେକ୍ସ ଆଦି ମନୋରଞ୍ଜନ ସ୍ଥାନ ମଧ୍ୟ ରହିଛି। ମାଲକାନଗିରି ବନ ବିଭାଗ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉଛି। ଭାରତରେ ଭିନ୍ନ ଭିନ୍ନ ଜଳବସତି, ଭିନ୍ନ ଭିନ୍ନ ସଂସ୍କୃତି, ପରମ୍ପରା, ବୃହତ ଜଳଭଣ୍ଡାର, ଅନେକ ଦର୍ଶନୀୟ ସ୍ଥାନ, ବନ୍ୟାଞ୍ଚଳ, ସୁନ୍ଦର ଜଳାଶୟ, ପର୍ବତ ଏତେ ସବୁ କେବଳ ଗୋଟିଏ ଜିଲ୍ଲାରେ ଆମ ପାଇଁ ସମ୍ଭବ। କିନ୍ତୁ ଈଶ୍ୱରଙ୍କ ସୃଷ୍ଟି ପ୍ରକୃତି କୌଣସି ଚମତ୍କାର ଠାରୁ କମ୍ ନୁହେଁ। ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଉନ୍ନତ ପ୍ରସଙ୍ଗ ପାଇଁ ଆମ ଉତ୍କଳ ପ୍ରଦେଶ ଗର୍ବିତ।